ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ଶକ୍ତିପୀଠ ଚାଲିଛି ମାଙ୍କ ଷୋଡ଼ଶ ଉପଚାର। ଆଜି ନବରାତ୍ରର ଚତୁର୍ଥ ଦିନ, ବିଭିନ୍ନ ବେଶ ନେଉଛନ୍ତି ମା। ଆଜି ନାରାୟଣୀ ବେଶରେ ସଜ୍ଜିତ ହୋଇଛନ୍ତି କଟକର ମା ଗଡ଼ଚଣ୍ଡୀ। ସକାଳୁ ଆରମ୍ଭ ହୋଇଥିଲା ସୂର୍ଯ୍ୟପୂଜା, ପରେ ଚଣ୍ଡୀପୂଜା, ଷୋଡ଼ଶ ଉପଚାର ପୂଜା କରାଯାଇଛି। ସେହିପରି କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ ମଧ୍ୟ ତ୍ରିପୁରା ଭୈରବୀ ବେଶରେ ଦର୍ଶନ ଦେଇଛନ୍ତି। ଶରତକାଳୀନ ଦୁର୍ଗାପୂଜା ଅବସରରେ ମା ଗଡ଼ଚଣ୍ଡୀଙ୍କର ଆଜି ନବରାତ୍ରର ଚତୁର୍ଥ ଦିବସରେ ନାରାୟଣୀଙ୍କ ବେଶ କରାଯାଇଛି। ଏ ନାରାୟଣୀ ବେଶରେ ମା ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏଇ ବେଶର ବିଶେଷ ମହତ୍ତ୍ୱ ହେଉଛି, ସମସ୍ତ ରାକ୍ଷସମାନଙ୍କୁ ଦୁର୍ଗା ମାରିସାରିଲା ପରେ ଏବଂ ଦେବତାମାନେ ନାରାୟଣୀ ସ୍ତୁତି କରୁଛନ୍ତି। ପ୍ରଭାତରୁ ମାଙ୍କର ସୂର୍ଯ୍ୟ ପୂଜା ହୋଇଯାଇଛି, ନବଶକ୍ତି ପୂଜା, ଦ୍ୱାରାଫଳ ପୂଜା ପରେ ଆଉ ଦେବୀଙ୍କର ଷୋଡ଼ଶ ଉପଚାର ପୂଜା ଚାଲିଛି, ସରିନାହିଁ। ସେହିପରି ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ଖୋର୍ଦ୍ଧାର ମା ଭଗବତୀ ମା ଅଗ୍ରଧାରଙ୍କ ପୀଠରେ ଚାଲିଛି ସ୍ୱତନ୍ତ୍ର ପୂଜାପାଠ। କୋଭିଡ କଟକଣା ଭିତରେ ମାଙ୍କ ପୂଜାର୍ଚ୍ଚନା କରାଯାଉଛି, ବିନା ଭକ୍ତରେ ପୀଠ ସମ୍ପୂର୍ଣ୍ଣ ଖାଙ୍ଖା ହୋଇପଡ଼ିଛି। ଆଉ ଜନଗହଳି ନାହିଁ କି ଚଳଚଞ୍ଚଳ ନାହିଁ ପୀଠ। ଚଳିତ ବର୍ଷ କରୋନା ପାଇଁ ସବୁ ବନ୍ଦ, କେବଳ କିଛି ପୂଜା ପଣ୍ଡାଙ୍କୁ ନେଇ ଗୁପ୍ତ ପୂଜା ସହିତ ମାଙ୍କ ନୀତିକାନ୍ତି କରାଯାଉଛି। ଆମର ଓଡ଼ିଶାର ଅନେକ ତନ୍ତ୍ରପୀଠ ଭିତରେ ଇଏ ବାଣପୁର ଭଗବତୀ ପୀଠ ଅନ୍ୟତମ। ଏଠାରେ ଇଏ କଳିଯୁଗରେ ଏ ତନ୍ତ୍ର ବିଧାନରେ ଯେଉଁ ବିଧାନ ପୂଜା କରାଯାଏ, ପ୍ରତ୍ୟେକ ଲୋକର ମନବାଞ୍ଛା ଉଦ୍ଦେଶ୍ୟାର୍ଥ ଏହା କରାଯାଇଥାଏ ଏବଂ ବିଶ୍ୱର ମଙ୍ଗଳ ପାଇଁ କରାଯାଇଥାଏ। ଏହା ମଧ୍ୟ ଲୋକମାନଙ୍କର ସିଦ୍ଧି ଲାଭରେ ବହୁତ ସହାୟକ ହୋଇଥାଏ। ମାଆଙ୍କର ମୂଳାଷ୍ଟମୀ ପର୍ଯ୍ୟନ୍ତ ଯେଉଁ ପୂଜା କରାଯାଏ, ସେ ମହାଷ୍ଟମୀ ପୂଜା ଯେଉଁ ମହାଷ୍ଟମୀ ପର୍ଯ୍ୟନ୍ତ ପୂଜା କରାଯାଏ, ସେ ପୂଜା ସେଇଦିନ ସମାପନ ହୋଇଥାଏ ଏବଂ ନବମୀ ଦିନ ମାଆଙ୍କର ଭଗବତୀ ଦେବୀଙ୍କର ପୀଠ ଉପରେ ଏ ମାନସିକ ଲୋକମାନଙ୍କର ପ୍ରତ୍ୟେକ ଲୋକର ମନବାଞ୍ଛା ପୂର୍ଣ୍ଣ ଉଦ୍ଦେଶ୍ୟାର୍ଥ ଯାହା କରାଯାଇଥାଏ ସେଦିନ ସେମାନେ ସୁଖ ଶାନ୍ତି ପ୍ରଦାନ ହୋଇଥାଏ। ମାଆଙ୍କର ସ୍ପେଶାଲ ପୂଜା ସେଦିନ ନବମୀ ଦିନ ଏକ ଦିନାତ୍ମକ ପୂଜା ମଧ୍ୟ ପଞ୍ଚମଙ୍କାର ବିଧାନ ଅନୁସାରେ ପୂଜା କରାଯାଇଥାଏ। ମାଆଙ୍କ ପାଖକୁ ଆସିଛି, ଆଜି ମଙ୍ଗଳବାର ମୋର ଉପାସ ଥିଲା, ବିଶେଷ କରି ଉପାସ ଥିଲା, ଏଠୁ ମାଆଙ୍କ ପାଖକୁ ପୂଜା କରିବାକୁ ଆସୁଛୁ ଅଞ୍ଚଳ। ତାକୁ ଏମିତି ଆମ ନିଜ ସୁରକ୍ଷା ନିଜ ହାତରେ ଦେଇକି କରିକି ମାଙ୍କି ଆମେ ଦର୍ଶନ କରିବୁ, ସେଇଟା ହେଉଛି ବଡ଼ କଥା ଆମ ପାଇଁ। ସେହିପରି ଆଦିବାସୀଙ୍କ ଶକ୍ତିପୀଠ ବଲସକୁମ୍ପାର ମା ବରାଳ ଦେବୀ ଠାକୁରାଣୀଙ୍କ ଦର୍ଶନ ପାଇଁ ପ୍ରତିବର୍ଷ ଦଶହରାରେ ହଜାର ହଜାର ଭକ୍ତଙ୍କ ଫୁଲବାଣୀ ଆଗମନ ହୋଇଥାଏ। ନିସନ୍ତାନ ଥିବା ଦମ୍ପତି ମାଙ୍କୁ ଆଶିଷ ଲାଭ କଲେ ସନ୍ତାନ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ହେଲେ ଚଳିତ ବର୍ଷ କରୋନା ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପାଚେରୀ ହୋଇ ଛିଡ଼ା ହୋଇଛି, ଫଳରେ କୋଭିଡ କଟକଣା ଯୋଗୁଁ ନିରାଡମ୍ବରେ କରାଯାଉଛି ମାଙ୍କ ଦଶହରା ପୂଜା। ମାଙ୍କ ଆଜ୍ଞା ଅନୁଯାୟୀ ଖଣ୍ଡା ବସିଛି, ଆଗାମୀ ନବମୀ ଦଶମୀ ଯାଏଁ ପୂଜା ଚାଲିବ। କରୋନା କଟକଣା ଭିତରେ ପୀଠରେ ମାଙ୍କ ପୂଜାର୍ଚ୍ଚନା ଚାଲିଥିବା ବେଳେ ଚଳିତ ବର୍ଷ ଘରେ ରହି ଟିଭି ଓ ସୋସିଆଲ ମିଡିଆ ମାଧ୍ୟମରେ ମାଙ୍କ ଦର୍ଶନ କରୁଛନ୍ତି ଭକ୍ତ। କଟକର ବିଶ୍ୱଜିତ ଦାସଙ୍କ ସହ ଖୋର୍ଦ୍ଧା ଚିଲିକାରୁ କାହ୍ନୁଚରଣ ବେରାଙ୍କ ସହ କନ୍ଧମାଳରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।